ବ୍ୟକ୍ତିଗତ କାରଣରୁ ଗୋଟିଏ ସରକାରୀ ଶିକ୍ଷା ଅନୁଷ୍ଠାନ ବିରୋଧରେ ଦୁର୍ନୀତି ଅଭିଯୋଗ କରାଯାଉଛି। କୌଣସି ଦୁର୍ନୀତି ହୋଇନି, ଯେକୌଣସି ତଦନ୍ତ ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ସ୍ଥିତ ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟରେ ସରକାରୀ ଅନୁଦାନ ଅର୍ଥରେ ଦୁର୍ନୀତି ହୋଇଥିବା ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଅଭିଯୋଗ ଭିତ୍ତିହୀନ, ଉଦ୍ଦେଶ୍ୟମୂଳକ ଓ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି ଅଭିଯୋଗ କରାଯାଇଥିବା କହିଛନ୍ତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ। ବିପ୍ରଚରଣ ସାହୁ, ପ୍ରଧାନ ଶିକ୍ଷକ, ଦଣ୍ଡପାଣି ସୁମନ୍ତରାୟ ହାଇସ୍କୁଲ। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଗତ କିଛି ଦିନ ତଳେ ମୋ ନାଁରେ ଏବଂ ବିଦ୍ୟାଳୟ ନାଁରେ ତଥା ମୋ ପରିବାରରେ ସଙ୍ଗୀନ ଅଭିଯୋଗ କିଛି ଗଣମାଧ୍ୟମ ଆଣିଛନ୍ତି ଏବଂ ତାର ସାମ୍ନା କରିବା ପାଇଁ ବା ତାର କାଉଣ୍ଟର କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ବିଦ୍ୟାଳୟରେ 21 ମସିହାରେ ଯେତେବେଳେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଲା, ସେହି କାର୍ଯ୍ୟକ୍ରମ ପାଇଁ 45 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନରୁ ମୋ ସ୍କୁଲ ଆକାଉଣ୍ଟକୁ ଆସିଥିଲା ଏବଂ 45 ଲକ୍ଷ ଟଙ୍କାକୁ ଆମେ ଠିକ୍ ଏଇ ଜେଇ ମାନଙ୍କର ପରାମର୍ଶ କ୍ରମେ ଆମେ ତାକୁ କାର୍ଯ୍ୟ ସମ୍ପାଦନ କରିଛୁ। ଏବଂ ସେହି କାର୍ଯ୍ୟ କରିବା ସମୟରେ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକମାନେ ଥିଲେ ଏବଂ ଅଞ୍ଚଳର ବିଭିନ୍ନ ପଦାଧିକାରୀ ଲୋକମାନେ ଥିଲେ ଏବଂ ପରିଚାଳନା କମିଟିର ସମସ୍ତ ସଭାପତି, ସେକ୍ରେଟାରୀ ମାନେ ଥିଲେ। ଏମାନଙ୍କର ପରାମର୍ଶ କ୍ରମେ ବିଦ୍ୟାଳୟର କାର୍ଯ୍ୟ ଅତି ଉତ୍ତମ ମାନର ହେଇଛି ଏବଂ ଯାହାକି ଏକ ଆଦର୍ଶ ବିଦ୍ୟାଳୟ ରୂପେ ପରିଗଣିତ ହୋଇଛି ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଏଇ ସ୍କୁଲଟି ଅତି ସମସ୍ତଙ୍କ ନଜରରେ ଆଖି ଦୁଶିଆ ସ୍କୁଲ ଭାବରେ ପରିଗଣିତ ହୋଇଛି। ପାଠାଗାରରେ ଯାହା ଯାହା ମେଟେରିଆଲ ବା ଜିନିଷ ରହିବା କଥା, ତାକୁ ରଖାହେଇଛି। କମ୍ପ୍ୟୁଟର ରଖାହେଇଛି, କମ୍ପ୍ୟୁଟର ଟେବୁଲ ରଖାହେଇଛି, ଚେୟାର ବେଞ୍ଚ ପିଲାମାନେ ବସିବା ପାଇଁ ରଖାହେଇଛି ଏବଂ କମ୍ପ୍ୟୁଟର ନିଶ୍ଚିତ ଭାବରେ ଏବଂ ଗୋଟେ ଉନ୍ନତ ମାନର ଲାଇବ୍ରେରୀ ପ୍ରତିଷ୍ଠା କରାହେଇଛି। ଏବଂ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ପ୍ରଦୀପ କୁମାର ପାତ୍ର ଗତ 21/8/2021ରେ ବା 15/8/2021ରେ 7 ଲକ୍ଷ ଟଙ୍କା ଦାନ କରିଥିଲେ। ତାଙ୍କର ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାକୁ ଆମେ ଠିକ୍ ଭାବରେ ଉଚିତ ମାର୍ଗରେ ଆମେ ତାକୁ ବିନିଯୋଗ କରିଛୁ ଏବଂ ତାଙ୍କ ବାପାଙ୍କର ସ୍ମୃତି ସ୍ୱରୂପ ଗୋଟିଏ ମୂର୍ତ୍ତି, ତାଙ୍କ ବାପାଙ୍କର ମୂର୍ତ୍ତି ଗୋଟିଏ ବିଦ୍ୟାଳୟରେ ମଧ୍ୟ ପ୍ରତିଷ୍ଠା ଲାଭ କରାଯାଇଛି। ବିଦ୍ୟାଳୟର ଏକତା, ଗୌରବ ଏବଂ ବିଭିନ୍ନ ଐକ୍ୟକୁ ନଷ୍ଟ କରିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମୋର ଚରିତ୍ରକୁ ସଂହାର କରିଛନ୍ତି, ତା ସହିତ ମୋର ପରିବାରର ଚରିତ୍ରକୁ ସଂହାର କରିଛନ୍ତି। ତେଣୁ ଏଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଯେଉଁ ପ୍ରକାର ମୋ ପରିବାର ପ୍ରତି ଅସମ୍ମାନ ହେଇଛି, ମୋ ପ୍ରତି ଅସମ୍ମାନ ହେଇଛି ଏବଂ ବିଦ୍ୟାଳୟ ପ୍ରତି ଅସମ୍ମାନ ହେଇଛି, ମୁଁ ପ୍ରଶାସନକୁ ନିବେଦନ କରିବି, ଏହାକୁ ଦୃଢ଼ ହସ୍ତରେ ଆପଣମାନେ ଠିକ୍ ତଦନ୍ତ କରି ଏହାକୁ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ତତ୍ସହିତ ଯେଉଁ ବନ୍ଧୁମାନେ ଏଥିରେ ସଂଲଗ୍ନ ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଆପଣମାନେ, ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ମୁଁ ସବୁ ପ୍ରକାର ତଦନ୍ତ ସାମ୍ନା କରିବା ପାଇଁ ଅଛି। କୌଣସି କାର୍ଯ୍ୟରେ ଦୁର୍ନୀତି ହୋଇନି, ଯେକୌଣସି ତଦନ୍ତ ହେଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟ ପାଇଁ ଆସିଥିବା ଦାନ ଅର୍ଥ ଓ ବିଭିନ୍ନ ସରକାରୀ ଅନୁଦାନ ଅର୍ଥ ସରକାରଙ୍କ ନୀତି ନିୟମ ପ୍ରକାରେ ସଠିକ୍ ଢଙ୍ଗରେ ଖର୍ଚ୍ଚ କରାଯାଇଥିବା ସେ କହିଛନ୍ତି। ମିଥ୍ୟା ଅଭିଯୋଗ ସହିତ ଖବର ପରିବେଷଣ କରି ଆତ୍ମସମ୍ମାନକୁ କ୍ଷୁଣ୍ଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଧାନ ଶିକ୍ଷକ। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ବିଦ୍ୟାଳୟ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବେଗୁନିଆପଡ଼ା ବ୍ଲକରେ ଏହି ବିଦ୍ୟାଳୟଟି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଗୁଜବ ପ୍ରଚାର କରାଯାଉଛି। ମୁଁ ରଘୁନାଥ ସାହୁ, ଅଙ୍ଗାରଗାଁ। ଉକ୍ତ ସ୍କୁଲର ଫାଉଣ୍ଡେସନ ଯେତେବେଳେ ତିଆରି ହେଲା, ସେତେବେଳେ ମୁଁ ତାର ସ୍କୁଲର ମଧ୍ୟ ସଭ୍ୟ ଥିଲି ଆଉ ସେ ମୋ ପରିଚାଳନାରେ ମଧ୍ୟ ସେ ସ୍କୁଲ ମଧ୍ୟ ତିଆରି ହେଇଛି। ଏ ଅଭିଯୋଗ ହୁଏତ ରାଜନୈତିକ ସ୍ତରରେ କିଏ କ'ଣ ନିଜର ସ୍ୱାର୍ଥ ସାଧନ କରିବା ପାଇଁ କହିଥାଇ ପାରନ୍ତି, ମୁଁ ସେ ବିଷୟରେ କହିପାରିବିନି। ମାତ୍ର ଦୀର୍ଘ 35 ବର୍ଷ ହେଲା ସୁରୁଖୁରୁରେ ଅଙ୍ଗାରଗାଁ ଦଣ୍ଡପାଣି ସୁମନ୍ତରାୟ ହାଇସ୍କୁଲ ଠିକ୍ ଭାବରେ ଚାଲିଛି ଆଉ ବହୁତ ପିଲା ମଧ୍ୟ ଏଇଠି ପାଠ ପଢ଼ି ମଧ୍ୟ ଉପକୃତ ହୋଇଛନ୍ତି, ଭଲ ମଧ୍ୟ ନମ୍ବର ରଖିକି ମଧ୍ୟ ବି ଯାଇଛନ୍ତି। ଆଉ ଯେଉଁ ଶିକ୍ଷକମାନେ ମଧ୍ୟ ଥିଲେ ବା ଅଛନ୍ତି, ତାଙ୍କର ମଧ୍ୟ ଗାରିମା ଗୌରବ ମଧ୍ୟ ବଢ଼ି ଚାଲିଛି, କିଛି ଅସୁବିଧା ନାହିଁ। ବିଦ୍ୟାଳୟର ସ୍ଥିତି ପୂର୍ବ ତୁଳନାରେ ସେତେବେଳେ 1% ହେଲେ ଏବେ 99% ଯାଏଁ ଭଲ ଅଛି।